ଜାଗର ପାଇଁ ଚଳଚଞ୍ଚଳ ଶୈବପୀଠ ଲାଗିଛି ଶ୍ରଦ୍ଧାଳୁଙ୍କ ଗହଳି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ ପ୍ରତ୍ୟେକ ଶୈବପୀଠ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଚଳଚଞ୍ଚଳ ଦେଖିବାକୁ ମିଳିଛି। ତତ୍ସହିତ ରାଜଘାଟ ସୁବର୍ଣ୍ଣରେଖା ନଦୀରୁ ପାଣି ଧରି 200ରୁ ଉର୍ଦ୍ଧ୍ୱ କାଉଡ଼ିଆ ପ୍ରତ୍ୟେକ ଶୈବପୀଠ ପରିକ୍ରମା କରି ପାଣି ଢାଳୁଛନ୍ତି। ସାନଖୁଡ଼ିସ୍ଥିତ ବାବା ମୁକ୍ତେଶ୍ୱର, ବଡ଼ଖୁଡ଼ିସ୍ଥିତ ସିଦ୍ଧେଶ୍ୱର ଶିବ ମନ୍ଦିର, ବାହାରତସ୍ଥିତ ରୁଦ୍ରେଶ୍ୱର ଶିବ ମନ୍ଦିର, ନେମାରୀ ନିମେଶ୍ୱର ଶିବ ମନ୍ଦିର, ଗୋଠଗଡ଼ିଆସ୍ଥିତ ବାବା ଗୋଠେଶ୍ୱର ମନ୍ଦିର, କୁଡ଼ିଆସ୍ଥିତ ବାବା ଖଗେଶ୍ୱର ଶିବ ମନ୍ଦିର ଆଜି ପୂଜାର୍ଚ୍ଚନା ବେଦମନ୍ତ୍ରରେ ଏକ ଭକ୍ତି ଭାବନାମୟ ହୋଇଥିଲା ବେଳେ ମଥାନୀସ୍ଥିତ ନର୍ମେନ୍ଦେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବହୁ ଭକ୍ତଙ୍କ ସମାଗମ ହୋଇଥିଲା ବେଳେ ଶତାଧିକ କାଉଡ଼ିଆ ଶୈବପୀଠରେ ଜଳାଭିଷେକ କରିଥିଲେ। କମିଟି ସଭାପତି ପ୍ରଶାନ୍ତ ମଲ୍ଲିକ, ସମ୍ପାଦକ ତପନ ପାତ୍ର, କମିଟି ସଦସ୍ୟ ରାଜେଶ କୁମାର ଗିରି ସମେତ ବହୁ ସଦସ୍ୟ ସହଯୋଗ କରିଥିଲା ବେଳେ କିଶୋର ମହାପାତ୍ର କାଉଡ଼ିଆମାନଙ୍କୁ ପାଣି ବୋତଲ, ଗ୍ଲୁକୋଜ୍ ପ୍ରଦାନ କରିଥିଲେ। ସେହିପରି କୁଡ଼ିଆ ପଞ୍ଚାୟତ ଯୁବ ସଂଗଠନ ପକ୍ଷରୁ NH60 କୁଡ଼ିଆ ଛକ ନିକଟରେ କାଉଡ଼ିଆଙ୍କ ପାଇଁ ଟାଟା ଗ୍ଲୁକୋଜ୍, ପାଣି ବୋତଲ, ଗ୍ଲୁକୋଜ୍ ପ୍ରଦାନ କରାଯାଇଛି। ସଂଗଠନର କର୍ମକର୍ତ୍ତା ରାଜୀବ ଜେନା, ଝାଳେଶ୍ୱର ଜେନା, ପରମାନନ୍ଦ ବେହେରା, ସନ୍ତୋଷ ସାହୁ, ବିଜୟ ପାତ୍ର, ନୀଳକଣ୍ଠେଶ୍ୱର ବେହେରା, ସତ୍ୟନାରାୟଣ ବେହେରା, ହିମାଂଶୁ ଜେନା, ବାବାଜୀ ଜେନା, ଆଶିଷ ଭକ୍ତା, ଚନ୍ଦନ ଜେନା, ପପୁ ଜେନା, ଅରବିନ୍ଦ ଜେନା, ମାନସ ପାତ୍ର, ରଫିକ ଶେଖ, ଶାମଶେର, ଦୀନବନ୍ଧୁ ସାହୁ, ଟୁନି ସାହୁ, ଗଜେନ୍ଦ୍ର କିସ୍କୁ, ବସନ୍ତ ମହାପାତ୍ର, ଉପେନ୍ଦ୍ର ଜେନା, ଝଡ଼ିଆ ମହାପାତ୍ର, ବିକ୍ରମ ଗିରି, ପ୍ରବୀର ସାହୁ, SK ସାହିଦୁଲ, କାର୍ତ୍ତିକ ଜେନା ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ଗିରିଙ୍କ ରିପୋର୍ଟ, ମହିମା ଟିଭି।